ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆମ କୋଚିଂର ପିଲାମାନେ ମିଶିକି ସମସ୍ତେ ଆଜି ସରସ୍ୱତୀ ପୂଜାର ଆରେଞ୍ଜମେଣ୍ଟ ଉପରେ କାମ କରୁଥିଲେ। ତା ସହିତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ସବୁ ସଜେଇ ଦେଇଛନ୍ତି ସରସ୍ୱତୀ ପୂଜା ପାଇଁ। ବହୁତ ସୁନ୍ଦର ଭାବରେ ସେମାନେ ସଜେଇଥିଲେ। ଆମେ ପ୍ରାୟ ପତ୍ର ଆଉ ଫୁଲରେ ସବୁ ଜିନିଷ ସଜେଇଥିଲୁ। ତାପରେ ସମସ୍ତେ ରଙ୍ଗୀନ ପେପରକୁ କାଟି ଲଗେଇବାରେ ବ୍ୟସ୍ତ ଅଛନ୍ତି। ପିଲାମାନେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଠି ମୁଁ ଆସି ଠାକୁରଙ୍କ ପାଇଁ ସବୁ ଜିନିଷ ସଜାସଜି କରି ଆସ୍ଥାନ ପକେଇ ସାରିଥିଲି। ତା ସହିତ ଦଦା ଆସି ଏଠି କଦଳୀ ପତ୍ର ମଧ୍ୟ ବାନ୍ଧି ଦେଇଥିଲେ। ଦେଖନ୍ତୁ, ଠାକୁରାଣୀଙ୍କୁ ଆଣିକି ମୁଁ ସ୍ଥାପନା ମଧ୍ୟ କରିଦେଇଥିଲି। ମାଳ ଗୁନ୍ଥିବାରେ ଲାଗି ପଡ଼ିଲି ପିଲାମାନଙ୍କ ସହିତ ବସି। ତା ସହିତ ପରେ ପରେ ରଙ୍ଗୋଲି ମଧ୍ୟ କିଛି ପକେଇ ଦେଇଥିଲି। ପତ୍ର ଆଉ ଫୁଲରେ ମିଶି ରଙ୍ଗୋଲି ପକେଇଥିଲୁ, ଯାହାକି ବହୁତ ଇକୋ। ବହୁତ ଜଲ୍ଦି ଜଲ୍ଦିରେ ମୁଁ ବନେଇ ଦେଇଥିଲି ଏସବୁ ଡିଜାଇନକୁ, ଯେହେତୁ ଭାଇନା ଆସିବାର ସମୟ ହେଇଯାଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଡିଜାଇନ। ପରେ ଆମର ଏଠି ଭାଇନା ଆସିବା ପରେ ନଡ଼ିଆକୁ ପୋଡ଼ିବା ପାଇଁ ସଂକଳ୍ପ କରି ବନ୍ଧାଗଲା। ତା ସହିତ ବିଭିନ୍ନ ପ୍ରକାର ସଜାସଜି ସବୁ କରିଦିଆହେଲା। ଭାଇନାଙ୍କୁ ଆମେ ମଧ୍ୟ ସାହାଯ୍ୟ କରିଥିଲୁ ପୂଜା କାମରେ। ଠାକୁରାଣୀଙ୍କ ମୁହଁ ଖୋଲି ତାକୁ ସଜାସଜି କରି ଫୁଲମାଳ ମଧ୍ୟ ଚଢ଼େଇ ଦେଇଥିଲେ ପିଲାମାନେ। ଏଠି ସବୁ କାମ ସରିବା ପରେ ଆମେ ଷ୍ଟାର୍ଟ କରିଥିଲୁ ଆଜିର ପୂଜା। ଆଳତି ମଧ୍ୟ ଆମର ଚାଲିଥିଲା। ଆଳତି ସରିଯିବା ପରେ ପୂଜା କାର୍ଯ୍ୟ ଷ୍ଟାର୍ଟ ହେଲା ଏବଂ ଆମର ହୋମ ମଧ୍ୟ ହୋଇଥିଲା। आदित्यवासरे उत्तर ଏଠି ଆମର ହୋମ ସରିଯାଇଥିଲା। ତାପରେ ପୂର୍ଣ୍ଣାହୁତି ଦେଇ ପୂଜାଟିକୁ ଆମେ ସମ୍ପନ୍ନ କରିଥିଲୁ। ପରେ ପରେ ସମସ୍ତ ପିଲା ହାତ ଯୋଡ଼ି ମାଙ୍କୁ ମୁଣ୍ଡିଆ ମଧ୍ୟ ମାରିଥିଲେ। ସମସ୍ତେ ପ୍ରାର୍ଥନା ମଧ୍ୟ କରିଥିଲେ। ତା ସହିତ ଏଠି ଆମର ଗୋଟେ ଛୋଟ ପିଲା ଆସିଥିଲା, ତାର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ତାକୁ ଆମେ ବହୁତ ଓମ୍ ବ୍ରହ୍ମଣେ ନମଃ। ବ୍ରହ୍ମଣେ ନମଃ। କହୁନୁ, ବ୍ରହ୍ମଣେ ନମଃ। ହଁ, ସେ କହିଲା। ରୁଦ୍ରାୟ ନମଃ। ବିଷ୍ଣବେ। ଖଡ଼ି ଛୁଆଁ ଚାଲିଥିଲା। ଖଡ଼ି ଛୁଆଁ ସରିବା ପରେ ଭାଇନା ମହାଦେବୀ ସୂତା ବାନ୍ଧିଥିଲେ, ଯାହା ମାଙ୍କ ପାଖରେ ପୂଜା ହୋଇଥିଲା ଏବଂ ଆମେ ସମସ୍ତେ ଭାଇନାଙ୍କ ଆଶୀର୍ବାଦ ନେଲୁ, ମାଙ୍କ ଆଶୀର୍ବାଦ ନେଲୁ। ତା ସହିତ ମାଙ୍କୁ ପ୍ରାର୍ଥନା କଲୁ, କେମିତି ସମସ୍ତଙ୍କୁ ଆମକୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ। ଦେଖନ୍ତୁ, ପିଲାମାନେ ଆମର ଏଠି କିଛି ଫଟୋ ଉଠାଇ ଦେଇଥିଲେ। ସମସ୍ତେ ମଜା କରି ଘରକୁ ଚାଲିଲେ।